ଜୟ ଜଗନ୍ନାଥ ସାଙ୍ଗମାନେ ଆଇସ୍କ୍ରିମ ରସାବଳି ଆଇସ୍କ୍ରିମ ଦିଅନ୍ତୁ। ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ମୋ ତରଫରୁ। ଦେଖନ୍ତୁ ଆମ ପିଲାମାନେ ଆଜି ଷ୍ଟଲ୍ ପକାଇଥିଲେ ସବୁ ଭେରାଇଟି ଷ୍ଟଲ୍। ଦେଖନ୍ତୁ ବିନା ପିଆଜ ରସୁଣ କରି ଯେଉଁଟାକି ସଂକ୍ରାନ୍ତି ଥିଲା। ଦେଖନ୍ତୁ ଆମ ପିଲାମାନେ କେତେ ସୁନ୍ଦର ଭାବରେ ଚଟପଟା ଷ୍ଟଲ୍ ପକାଇଛନ୍ତି। ପୁରା ଥିଲା ଆମର ପୁରା ସ୍ପେଶିଆଲ୍। ଦେଖନ୍ତୁ ଚାଲିକି ଆସ ବୁଲିକି ଯାଅ ଆରାମସେ ପାଇଁ। ଏଠି ପୁଣି ପିଠା ପୁରା ସବୁ ଦେଉଛନ୍ତି। ଝାଲମୁଢ଼ି 10 ଟଙ୍କା, ସବୁ 10 ଟଙ୍କା ପ୍ରାୟ ବହୁତ। ପୁରା ଇଟିଲି ଘୁଗୁନି ପୁଣି ଦେଖନ୍ତୁ ଆମର ଏଠି ପୁରା ଦହିବରା ଅଛି, ପୁରା ଭେରାଇଟି ଦହିବରା ଅଛି, ସବୁ ପ୍ରକାର ଖାଇବା ଅଛି। ସ୍କାନର ପୁରା ରେଡ଼ି କରି ଆମର ପିଲାମାନେ ପୁରା ରଖିଛନ୍ତି। ଆଇସ୍କ୍ରିମ୍ ବି ଅଛି। ଦେଖନ୍ତୁ ଏଠି ସବୁ ଭେରାଇଟି ମିଳିବ। ପୁରା 10 ଟଙ୍କା ଖାଇବ, 10 ପାମ୍ପଡ଼ି ଏଠି ସବୁ ଅଛି। ଦେଖନ୍ତୁ ବରା, ଏଠି ଚାଉମିନ। ଦେଖନ୍ତୁ ଆମ ସାଙ୍ଗମାନେ ଦେଖନ୍ତୁ ଖାଉଛନ୍ତି, ଆମର ପକୁଡ଼ି ଖାଉଛନ୍ତି, ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ମୋତେ ବି ଟିକେ ଖୁଆଇଦେଲେ। ହଁ ଏଠି ଆମର ସାଙ୍ଗମାନେ ପୁରା ଦେଖୁନ ଭିଡ଼ିଓ କଲ୍ ଚାଲିଛି। ଏଠି ଛଣା ଚାଲିଛି ପୁରା ଖାଲି, ବୋହି ନେଇଗଲେ ପୁରା କପଡ଼ା ଆଉ ନାହିଁ, ପୁରା ଚାଲିଛି। ଆଉ ହଁ ହାଏ ହାଏ ଦିଦି ଆମେ ହାଏ କଲେ। ଚଟପଟା ପକୁଡ଼ି ମିକ୍ସଚର ପୁରା 10 ଟଙ୍କା। ଦେଖୁନ ମୋର ପୁରା ଏତେ ଭିଡ଼ ଭିତରେ କ'ଣ ମାରି ହେଇଗଲା ଯେ କେତେ କ୍ୟାମେରା ମୁଁ ଜାଣିପାରିଲିନି। ପୁରା ଟେବୁଲ ପୁରା ଖାଲି, ପୁରା ଫିନିଶ ହେଇଯାଇଛି। କ'ଣ କରିବା ଯାହା ହେଲା ଦେଖିବା ଆଇଟମ୍ ଆମର ପୁରା ସରିଗଲାଣି, ସବୁ ସେଲ୍ ହେଇଗଲାଣି। ପଇସା ଦେଖିବୁ ଦିଦି ଏତେ ସେଲ୍ ହେଲା ଯେ ଏତେ ମାତ୍ରାରେ ପୁରା ଖାଇଲେ ତ ପୁଣି ଘରେ ପ୍ୟାକିଂ କରି ନେଲେ। ହଁ ସାର୍ ଆମର ଠିକ୍ ଦେଖନ୍ତୁ ପୁରା ଗେମ୍ଟା ଥିଲା ଆଜି, ହାଣ୍ଡି ଫଟା ଗେମ୍। ଦେଖନ୍ତୁ ସାର୍ଙ୍କୁ ଆମର ଖେଳିବେ, ଦେଖିବ କେମିତି ଲାଗୁଛି। ସାର୍ ଗେମ୍ଟାକୁ ଖେଳୁଛନ୍ତି। ହଁ ସେଟା ବି ଆଉ ସାର୍ ଆଜି ହାଣ୍ଡି ଫଟେଇବେ, ଦେଖିବ ଫଟୋ ନାହିଁ। ହଁ ପଙ୍କଜ ସାର୍ ମୋବାଇଲରେ ବର୍ତ୍ତମାନ ଅଛନ୍ତି। ମୋବାଇଲଟା କ'ଣ ବାଜିଗଲା ଇଫେକ୍ଟରେ ଆଉ କିଛି ଦେଖାଯାଉନି। टूटा हुआ मटका को फोड़ रहे हैं। ହଁ ଫଟେଇ ପାରୁଛନ୍ତି ନାହିଁ ଦେଖିବା ହାଣ୍ଡି। ପୁରା ଜୋରଦାର ସବୁ ଲାଗିଛନ୍ତି ଫଟେଇବା ପାଇଁ। ମୋର ତ ଏମିତି ରନ୍ଧା ହେଇଛି କିଛି ତ ଦେଖାଯାଉନି, ପୁରା ଶୂନ୍ୟ ମନ୍ଦିର। ଆଉ ମିଠା ଦହିବରା ଅମ୍ବିକା ପିଲା ତ ମାଙ୍କର ଏନକରେଜ ମିଠା କରୁଛନ୍ତି ଦହିବରା ଫଟେଇବା ପାଇଁ। ସ୍ପେଶାଲ ଦେଖିବା ମିଠା ଆଉ ଦହିବରା ନିଆଁରେ ବନ୍ଧା ହେଲେ କିଛି ତ ସରିଲାଣି ଦେଖାଯିବନି ଆଉ, ପୁରା ଅନ୍ଧାର ଆଉ। ଆହୁରି ହଁ ଅଛି ସାର୍ଙ୍କୁ ତ ପୁରା ମିଠା ପ୍ରଶ୍ନ ଦହିବରା। ବନଉଛନ୍ତି ଯାଆନ୍ତୁ ଆଉ। ସାର୍ ପିଲାମାନେ ଆସନ୍ତୁ, ଲେଫ୍ଟ ମିଠା ଆସନ୍ତୁ, ଦହିବରା ଯିଏ ରାଇଟ୍ ଆସନ୍ତୁ। ଖାଇନାହାନ୍ତି ଯାଆନ୍ତୁ। ସାର୍ ପୁରା ବାଇଆ ହେଇଯାଉଛନ୍ତି, ବାଇଆ ହେଇଯାଉଛନ୍ତି। ଆଉ କ'ଣ କରିବେ ଦେଖିବା। ଫେର ବି ସାର୍ ହାରିନାହାନ୍ତି, ଲାଗିଛନ୍ତି ପୁରା ଗୋଟେ ଜାଗାରେ ଷ୍ଟାଚୁ ହେଇ ଛିଡ଼ା ହେଇଯାଇଛନ୍ତି। ପାରୁନାହାନ୍ତି। ହଁ ଆସନ୍ତୁ ଆଉ ଟିକେ ଆଗକୁ ଆସନ୍ତୁ। ହଁ ଆଉ ଟିକେ ଆଗକୁ ଆସନ୍ତୁ। ହଁ ଆସିଲେ ଆସନ୍ତୁ ଆସନ୍ତୁ ଆହୁରି ଆଗକୁ ଆସନ୍ତୁ। ମୁଁ ତ ଆହୁରି ଆଗରେ ଅଛି। ଦେଖନ୍ତୁ କହିବାର ପୁରା ଆଜାଦ ସାର୍ ବହୁତ ହଁ ଡେରି କରିକି ଆଗକୁ ଆସିଛନ୍ତି। ଆସନ୍ତୁ। ଆଜି ପୁରା ବର୍ତ୍ତମାନ ଗାଡ଼ି ଆଜାଦ ଫଟେଇବେ ସାର୍ ପବନ ସାର୍ ସାର୍ଙ୍କୁ ଲାଗୁଛି ଆଗ ଏଇଭଳି। ଆଗ ମଟକା ଫୋଡ଼ିବେ।